ରାଜ୍ୟରେ ଉପର ମୁହଁ ହେଲା ପାରଦ, ଆକାଶରୁ ହେଉଛି ଅଗ୍ନିବର୍ଷା। ଆସନ୍ତା ସପ୍ତାହେ ପର୍ଯ୍ୟନ୍ତ ନାହିଁ ନିସ୍ତାର, କାଲିଠୁ ଫେରିବ ହିଟ୍ୱେଭ୍ ସ୍ଥିତି। ଆଗକୁ ଅସହ୍ୟ ହେବ ତାତି, କାଳବୈଶାଖୀ ବର୍ଷା ପ୍ରଭାବରେ କିଛିଦିନ ଆଶ୍ୱସ୍ତି ମିଳିବା ପରେ ଏବେ ପୁଣି ବୃଦ୍ଧି ହୋଇଛି ତାପମାତ୍ରା। ଉପାନ୍ତର ଉପକୂଳ ସବୁଠି ବଢ଼ିଛି ତାତି। ରାଜ୍ୟକୁ ଉତ୍ତର ପଶ୍ଚିମ ଦିଗରୁ ଗରମ ଏବଂ ଶୁଷ୍କ ପବନ ପ୍ରବାହିତ ହେଉଥିବାରୁ ହିଟ୍ୱେଭ୍ ସ୍ଥିତି ଦେଖାଦେବ। ଆଭ୍ୟନ୍ତରୀଣ ଓଡ଼ିଶା ସମେତ ଉପକୂଳରେ ବି ବଢ଼ିଲା ତାତି। ଆସନ୍ତା ସପ୍ତାହେ ପର୍ଯ୍ୟନ୍ତ ନିସ୍ତାର ନାହିଁ, 17-20 ଆକାଶରୁ ବର୍ଷିବ ନିଆଁ। ଅଧିକାଂଶ ସହରରେ 43-45 ଡିଗ୍ରୀ ଛୁଇଁବ ତାପମାତ୍ରା। ଅସହ୍ୟ ପାଣିପାଗ ସ୍ଥିତି ପାଇଁ ସତର୍କ କଲା ପାଣିପାଗ କେନ୍ଦ୍ର। ଶରୀର ପାଇଁ ଘାତକ ହୋଇପାରେ ଉଷ୍ମ ଏବଂ ଆର୍ଦ୍ର ପାଣିପାଗ। ରାଜ୍ୟର ଅଧିକାଂଶ ସ୍ଥାନରେ ହଟ୍ ଆଣ୍ଡ ହ୍ୟୁମିଡ୍ କଣ୍ଡିସନ ଲାଗି ରହିଛି। ଆସନ୍ତା 24 ଘଣ୍ଟାରେ ହଟ୍ ଆଣ୍ଡ ହ୍ୟୁମିଡିଟି ସ୍ଥିତି ପାଇଁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ପବନର ଯେଉଁ ଚଳାଚଳ ରହୁଛି, ମୁଖ୍ୟତଃ ଭାବରେ ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ବାୟୁ କ୍ରମାଗତ ଭାବେ ରାଜ୍ୟକୁ ପ୍ରବେଶ କରୁଛି, ଯାହା ପ୍ରଭାବରେ ଏଇ ଯେଉଁ ତାତି ବୃଦ୍ଧି ପାଉଛି ଏବଂ ଏହାର ଯେଉଁ ଏଇ ଯେଉଁ ଶୁଷ୍କ ବାୟୁର ପ୍ରଭାବ ଆଗାମୀ ଯେଉଁ ରହୁଛି 3-4 ଦିନ ପର୍ଯ୍ୟନ୍ତ ଆହୁରି ବଢ଼ିବ। ତା ପ୍ରଭାବରେ ଆମର ତାପମାତ୍ରା ଯେଉଁ 5 ଦିନ ମଧ୍ୟରେ 4-6 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ହେବାର ସମ୍ଭାବନା ରହୁଛି। ଆସନ୍ତାକାଲି ମଧ୍ୟ ଏହି ଜିଲ୍ଲାଗୁଡ଼ିକରେ ଆପଣଙ୍କର ୟେଲୋ ୱାର୍ଣ୍ଣିଂ ରହୁଛି, କାରଣ ଉଷ୍ମ ଆଦ୍ର ପାଣିପାଗ ସ୍ଥିତି ରହିବ। ତା ସହିତ କିଛି ଜିଲ୍ଲାରେ ହିଟ୍ ୱେଭ୍ କଣ୍ଡିସନ ମଧ୍ୟ ରହିବାର ସମ୍ଭାବନା ରହୁଛି, ଯେମିତି କଟକ, ନୟାଗଡ଼, ଢେଙ୍କାନାଳ, ତାପରେ ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, ଏସବୁ ଜିଲ୍ଲାଗୁଡ଼ିକରେ ମଧ୍ୟ ହିଟ୍ ୱେଭ୍ କଣ୍ଡିସନ ରହିବାର ସମ୍ଭାବନା ରହୁଛି। ରାଜ୍ୟକୁ ଉତ୍ତର ପଶ୍ଚିମ ଦିଗରୁ ଗରମ ଏବଂ ଶୁଷ୍କ ପବନ ପ୍ରବାହିତ ହେଉଥିବାରୁ ଆସନ୍ତାକାଲିଠୁ ରାଜ୍ୟରେ ବଢ଼ିବ ତାପମାତ୍ରା। ବିଶେଷ କରି ଆଭ୍ୟନ୍ତରୀଣ ଓଡ଼ିଶା ସମେତ ଉପକୂଳ ଓଡ଼ିଶାରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ହେବ। ସାଧାରଣ ଲୋକଙ୍କ ପାଇଁ ଉଚ୍ଚ ତାପମାତ୍ରା ସାଙ୍ଗକୁ ଗୁଳୁଗୁଳି ଘାତକ ସାଜିପାରେ ବୋଲି ସତର୍କ କରିଛି ପାଣିପାଗ କେନ୍ଦ୍ର। ଶରୀର ପାଇଁ ଘାତକ ହୋଇପାରେ ଉଷ୍ମ ଏବଂ ଆର୍ଦ୍ର ପାଣିପାଗ। କାଲିଠାରୁ 18 ତାରିଖ ପର୍ଯ୍ୟନ୍ତ ପ୍ରବଳ ଗ୍ରୀଷ୍ମ ପ୍ରବାହ ପାଇଁ କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, ଢେଙ୍କାନାଳ, ଅନୁଗୁଳ, ନୟାଗଡ଼, ବୌଦ୍ଧ, କଟକ, କନ୍ଧମାଳ, କୋରାପୁଟ, ମାଲକାନଗିରି, ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। ଆମର 17 ତାରିଖ ବେଳକୁ ଏଇ ଯେଉଁ ହିଟ୍ ୱେଭ୍ କଣ୍ଡିସନରେ ଆହୁରି ତୀବ୍ରତା ବୃଦ୍ଧି ପାଇବାର ସମ୍ଭାବନା ରହୁଛି। ଆମର କଟକ, ଖୋର୍ଦ୍ଧା, ନୟାଗଡ଼, ବୌଦ୍ଧ, ଢେଙ୍କାନାଳ, ଅନୁଗୁଳ, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେଉଁଝର, କନ୍ଧମାଳ, ଆମର ଉତ୍ତର ଓଡ଼ିଶାର ଯେଉଁ ଉପକୂଳ ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକରେ ହିଟ୍ ୱେଭ୍ର ତୀବ୍ରତା ଅଧିକ ରହିବ, ଯେତେବେଳେ କି ଆଭ୍ୟନ୍ତରୀଣ ଓଡ଼ିଶା ଯେଉଁ ରହୁଛି ପଶ୍ଚିମ ଓଡ଼ିଶା ଜିଲ୍ଲାଗୁଡ଼ିକରେ ତାପମାତ୍ରା ସର୍ବାଧିକ ରହିବ। କିନ୍ତୁ ସେ ଅଞ୍ଚଳରେ ବର୍ତ୍ତମାନ ସମୟରେ ଯେଉଁ ସ୍ୱାଭାବିକ ତାପମାତ୍ରା ରହିବା କଥା ସେଇଟା 40 ଡିଗ୍ରୀ କିମ୍ବା ତାଠାରୁ ଅଧିକ ରହିବା କଥା। ସେଥିପାଇଁ ଆମର ଯେଉଁ ହିଟ୍ ୱେଭ୍ କ୍ରାଇଟେରିଆ ଅନୁସାରେ ଯଦି ଏ ରହୁନାହିଁ, କିନ୍ତୁ ଆପଣଙ୍କର ଉତ୍ତପ୍ତ ଯେଉଁ ଉଷ୍ମ ସ୍ଥିତି, ଉଷ୍ମ ପାଣିପାଗ ସ୍ଥିତି ସେଠି ଲାଗି ରହିବ। କାଳବୈଶାଖୀ ବର୍ଷା ପ୍ରଭାବରେ କିଛିଦିନ ଆଶ୍ୱସ୍ତି ମିଳିବା ପରେ ଏବେ ପୁଣି ବୃଦ୍ଧି ପାଇଛି ତାପମାତ୍ରା। ଉପାନ୍ତରୁ ଉପକୂଳ ସବୁଠି ହେବ ଗ୍ରୀଷ୍ମ ପ୍ରବାହ। ହିଟ୍ ୱେଭ୍ରେ ସତର୍କ ରହିବାକୁ ପରାମର୍ଶ ଦେଇଛି ପାଣିପାଗ ବିଭାଗ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୀବ ମହାନ୍ତିଙ୍କ ସହ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ମୋବାଇଲ ଫୋନ ଓ ସାଙ୍ଗସାଥୀ, ଆପଣଙ୍କ ପିଲାଟିର ପାଠପଢା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।